ଶୀଘ୍ର ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ବିଜେଡି ପ୍ରଥମ ଦଫାରେ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭା ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଗୋଟିଏ ପରେ ଗୋଟିଏ ଦିନ ଗଡ଼ୁଛି। ସେହି ଅନୁସାରେ ଆଶା ଆଶଙ୍କା ଭିତରେ ଆଶାୟୀମାନେ ରହିଛନ୍ତି। ତେବେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପିର ମାନସ ମନ୍ଥନ ସରିଛି ଯାହା କୁହାଯାଉଛି ଏବଂ ବର୍ତ୍ତମାନ ତାଲିକା ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟରେ 100 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପିର ମାନସ ମନ୍ଥନ ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା କଥା କୁହାଯାଉଛି। କେନ୍ଦ୍ରୀୟ ନିର୍ବାଚନ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ତାଲିକା ଘୋଷଣା ହୋଇପାରେ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ନିଶ୍ଚିତ ଭାବରେ ଟିକେ ଅଧିକ ଅପଡେଟ୍ ଚାହିଁବୁ ଏବଂ ଯେଉଁ କଥା କାଲି ସନ୍ଧ୍ୟା ପର୍ଯ୍ୟନ୍ତ କୁହାଯାଉଥିଲା ବା ସକାଳ ବେଳା ହୁଏତ ଦିନ 2ଟା ପୂର୍ବରୁ ଆନାଉନ୍ସ ହୋଇଯିବ ବୋଲି କୁହାଯାଉଥିଲା, କାଲି ଦିନ ତମାମ ବି ସେହି ଅପେକ୍ଷା ଭିତରେ ହିଁ କଟିଲା କି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପିରୁ ଆସିଯିବ। ଆଜି ପାଇଁ କ'ଣ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆଜି ଆସିପାରେ ପ୍ରାର୍ଥୀ ତାଲିକା ଯାହା କୁହାଯାଉଛି? ଦେଖନ୍ତୁ ମୌସୁମୀ, ବିଜେପିର ଏପର୍ଯ୍ୟନ୍ତ ବିଧାୟକମାନଙ୍କର ତାଲିକା ପ୍ରକାଶ ପାଇନାହିଁ। କୁହାଯାଉଥିଲା ପ୍ରଥମ ପର୍ଯ୍ୟାୟରେ 100 ଜଣିଆ ତାଲିକା ପ୍ରକାଶ ପାଇବ, 100 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। କିନ୍ତୁ ଆପଣ ଦେଖୁଛନ୍ତି ରାଜ୍ୟ ରାଜନୀତିର ଯେଉଁଭଳି ଭାବରେ ଛକାପଞ୍ଜା ପଲିଟିକ୍ସ ଚାଲିଛି ଆଉ ଦଳଡିଆଁ ପର୍ବ ଚାଲିଛି। ବିଭିନ୍ନ ଦଳରୁ ହେଭି ୱେଟ୍ ଯେଉଁମାନେ ଅଛନ୍ତି ସେମାନେ ଆସିକି ବିଜେପିରେ ଜଏନ୍ କରିବା ପରେ ରଣନୀତି ବା ସମୀକରଣ ବଦଳୁଛି ବିଜେପିର। ପୂର୍ବରୁ ଆପଣ ଦେଖିଲେ ସିଦ୍ଧାନ୍ତଙ୍କ କଥା କୁହନ୍ତୁ, ଯିଏ ପୂର୍ବତନ ସାଂସଦ ରହିଥିଲେ, ସେହିଭଳି ଭାବରେ ଆପଣ ଯଦି ଦେଖିବେ ଅନ୍ୟ ଏକ ଜାଗାରେ ଅନୁଭବଙ୍କ କଥା କୁହନ୍ତୁ, ଗତକାଲି ଦିଲ୍ଲୀରେ ମିଶି ସାରିଛନ୍ତି ଅନୁଭବ। ଆକାଶ ଦାସ ନାୟକ କୋରେଇର ପୂର୍ବତନ ବିଧାୟକ, ସେ ମଧ୍ୟ ବିଜେପିରେ ମିଶିଛନ୍ତି। ଏବଂ ଯାହା ସୂଚନା ରହୁଛି ଆଜି ଯେ କେନ୍ଦ୍ରାପଡ଼ାର ଯିଏ ପୂର୍ବତନ ବିଧାୟକ ରହିଛନ୍ତି ସେ ମଧ୍ୟ ଆସିକି ମିଶିବେ, ବିଜେପିରେ ମିଶିବେ ବୋଲିକରି ଯାହା ଆମ ପାଖରେ ସୂଚନା ରହୁଛି। ସୁବ୍ରତ ରାୟ ମଧ୍ୟ ମିଶିପାରନ୍ତି। ତେଣୁ ଏସବୁ ପାଇଁ ଯେ ବିଜେପିର ରଣନୀତିରେ ଟିକେ ବଦଳୁଛି। ଦ୍ୱିତୀୟ କଥା ହେଲା ସେ ମଧ୍ୟ ପ୍ରତିପକ୍ଷଙ୍କ ଗୋଟି ଚାଳନା ଉପରେ ନଜର ରଖିଛି, ଯେହେତୁ ଏଠି ଓଡ଼ିଶାରେ ନିର୍ବାଚନ ଡେରି ଅଛି ବା ଡେରି ବା ପୁରା ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି, ସେଥିପାଇଁ ଦଳ ପାଖରେ ସମୟ ରହିଛି। ତେଣୁ ପ୍ରାର୍ଥୀ ଯେତେବେଳେ ଦେବେ ଭାବି ଚିନ୍ତିକି ପ୍ରାର୍ଥୀ ଦେଉଛନ୍ତି। ହୁଏତ 2019ରେ ଆପଣ ଦେଖିବେ ଅନେକ ସମୟରେ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ପ୍ରାର୍ଥୀ ଛାଡ଼ିକି ଅନ୍ୟ ଦଳକୁ ଯାଇକି ଜଏନ୍ କରିକି ପୁଣି ଟିକେଟ୍ ହାସଲ କଲେ। ଏ ସ୍ଥିତି ଯେମିତି ଏଥର ନ ହୁଏ ସେଥିପାଇଁ ଅନେକ କାଲକୁଲେସନ୍ ବିଜେପି କରୁଛି ଏବଂ ଯେଉଁମାନେ ହେଭି ୱେଟ୍ ଦଳ ଛାଡ଼ିକି ଆସୁଛନ୍ତି ସେମାନଙ୍କୁ ହୁଏତ କେଉଁଠି ଥଇଥାନ କରାଯିବ, କିଭଳି ଲଢ଼ାଯିବ, ତା ମଧ୍ୟ ରଣନୀତି ବିଜେପି କରୁଛି, ଯେଉଁଥିପାଇଁ କି ପ୍ରାର୍ଥୀ ତାଲିକା ଘୋଷଣା କରିବାର ବିଳମ୍ବ ହେଉଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପାଖାପାଖି 100 ତାଲିକା କୁହାଯାଉଥିଲା ଏକ ପ୍ରକାର ରାଜ୍ୟସ୍ତରରେ ତାକୁ ଅନୁମୋଦନ ସରିଛି, କେନ୍ଦ୍ରୀୟ କମିଟି ମଧ୍ୟ ଅନୁମୋଦନ କରାଯାଇଛି, କେବଳ ଘୋଷଣା କରିବା ପାଇଁ ବାକି ରହିଛି। ଘୋଷଣା କରାଯାଉନାହିଁ ଯେହେତୁ ଦଳଡିଆମାନଙ୍କର ପର୍ବ ଚାଲିଛି ଏବଂ ବିଭିନ୍ନ ଦଳରୁ ଆସି ମିଶ୍ରଣ ପର୍ବ ହେଉଛି। ହେଭି ୱେଟ୍ ଆସୁଛନ୍ତି ସେମାନଙ୍କୁ କେଉଁଠି ଥଇଥାନ କରାଯିବ, ପୁରୁଣା ଯିଏ ଦଳରେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, ସେଥିପାଇଁ ହୁଏତ ବିଳମ୍ବ ହେଉଛି। କିନ୍ତୁ ଯାହା ସୂଚନା ରହିଛି ଆଜି କିମ୍ବା ଅତି ବେଶୀରେ ଆସନ୍ତାକାଲି ବୁଧବାର ସୁଦ୍ଧା ଦଳର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଯେଉଁ 100 ଜଣିଆ କୁହାଯାଉଥିଲା 100 ଜଣିଆ ନୁହଁ, ତାଠୁ କିଛି କମ୍ ସଂଖ୍ୟାରେ ତାଲିକା ପ୍ରକାଶ କରାଯିବ, ଏନେଇକି ପୁରା ଚୂଡ଼ାନ୍ତ ସରିଛି, କେନ୍ଦ୍ରୀୟ କମିଟିର ମୋହର ବାଜି ସାରିଛି, ଅପେକ୍ଷା ରହିଛି ଆସନ୍ତାକାଲିକୁ, ଆସନ୍ତାକାଲି ଘୋଷଣା କରାଯିବ ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ଏଇ ଯେଉଁମାନେ ଦଳ ଛାଡ଼ୁଛନ୍ତି ଏବଂ ସେମାନଙ୍କୁ ଅନ୍ୟ ଦଳରୁ ଏଠିକି ଆସୁଛନ୍ତି, ସେମାନଙ୍କ ରଣନୀତିକୁ ନେଇକି କାଲକୁଲେସନ୍ କରାଯାଉଛି। ସପୋଜ୍ କୋରେଇରେ କାହାକୁ ଲଢ଼ାଯାଇଥାନ୍ତା, ଏବେ ଆକାଶ ଦାସ ନାୟକ ଆସିବା ପରେ ସମୀକରଣ ବଦଳୁଛି, କୁହାଯାଉଛି ସିଦ୍ଧାନ୍ତ ଯିଏକି ପୂର୍ବତନ ସାଂସଦ ରହିଥିଲେ, ସିନେ ତାରକା ରହିଥିଲେ, ତାଙ୍କୁ ବ୍ରହ୍ମପୁର ଆସନରୁ ଲଢ଼ାଯାଇପାରେ। ସେମିତି ଅନୁଭବ ଆସିକି ଦଳରେ ମିଶିଲା ପରେ କୁହାଯାଉଛି କଟକ ଜିଲ୍ଲାର କୌଣସି ଆସନରୁ ମିଶାଯାଇ ତାଙ୍କୁ ଠିଆ କରାଯାଇପାରେ। ଏସବୁ ସମୀକରଣ ପାଇଁ ଅପେକ୍ଷା କରିଛି ବିଜେପି, ଯେଉଁଥିପାଇଁ କି ତାଲିକା ଘୋଷଣା କରୁନାହିଁ। ଯାହା ସୂଚନା ଅଛି ଆଜି କିମ୍ବା ଆସନ୍ତାକାଲି ନିଶ୍ଚିତ ଭାବରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ବିଲକୁଲ ବିଲକୁଲ ପ୍ରଶାନ୍ତ, ଏବଂ ଯାହା ଆପଣ କହୁଛନ୍ତି କି ନିଶ୍ଚିତ ଭାବରେ ସମୟ ଏଥିପାଇଁ ଲାଗୁଛି କାହିଁକିନା ପ୍ରଶାନ୍ତ ଯେମିତିକି ଆମକୁ ସୂଚନା ଦେଲେ ଇଏ ଯେଉଁ ପ୍ରକାର ସ୍ଥିତି ରହିଛି, ଯେଉଁ ହେଭିୱେଟ୍ ନେତାମାନେ ଆସୁଛନ୍ତି ଦଳକୁ, ପୁଣି ସେମାନଙ୍କୁ କେମିତି ଥଇଥାନ କରାଯାଇପାରେ, ପ୍ରଶାନ୍ତ ବିସ୍ତୃତ ଭାବରେ ଆମକୁ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ଏକଥାକୁ ବି ଆମକୁ ଟିକେ ଭାବିବା ପାଇଁ ପଡ଼ିବ, ଯେହେତୁ ଗୋଟିଏ ଜାତୀୟ ଦଳ ଏବଂ ସେଥିପାଇଁ ଅନେକ ଗୁଡ଼ିଏ ନିଷ୍ପତ୍ତି ଜାତୀୟ ସ୍ତରରେ ବା ରାଷ୍ଟ୍ରୀୟ ନେତୃତ୍ୱ ନେଉଛନ୍ତି ଏବଂ ସିଏ ବି ଗୋଟେ ପ୍ରକ୍ରିୟା ରହିଛି, ଏବଂ ତାରି ଭିତରେ ବଡ଼ ବଡ଼ ନେତା ଯେଉଁମାନେ ଦଳରୁ ବାହାରକୁ ଯାଉଛନ୍ତି ଏବଂ ଯେଉଁମାନେ ଦଳକୁ ଆସୁଛନ୍ତି ଅନ୍ୟ ଦଳରୁ, ଏମାନଙ୍କୁ ବି କେମିତି ଥଇଥାନ କରାଯାଇପାରିବ, ଇଏ ସବୁକୁ ନେଇକି ମାନସ ମନ୍ଥନ ଚାଲିଛି। କିନ୍ତୁ ଯାହା ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ କହୁଥିଲେ ଯେ ହୁଏତ ଆଜି କିମ୍ବା ଅତି ବେଶୀରେ ଆସନ୍ତାକାଲିକୁ ଅପେକ୍ଷା କରାଯାଇଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ବିଜେପି ଆନାଉନ୍ସ କରିପାରେ, ଘୋଷଣା କରିପାରେ।